ବେଶୀ କଲିଂ ବେଲ ମାରୁଛୁ। ଶାନ୍ତିରେ ଟିକେ ଶୋଇବାକୁ ଦେବେନି। ଆରେ ରହ ରେ, ମୁଁ ଯାଉଛି, ରହ। କେତେ କଲିଂ ବେଲ ମାରୁଛୁ? ଆରେ ତୁ କି ଭଲ ଆଉ କିଏ ଆସିଛି ଆଉ। ହଉ ଆ ଭିତରକୁ ଆ। ହଉ କହ, କୁଆଡ଼େ ଏତେବେଳେ ଆସିଲୁ? କାଲି କହିନଥିଲି ତୋ ବାପାଠୁ ପରମିଶନ ଆଣିବା ପାଇଁ। ବାପା ଏବେ ଘରେ ନାହାନ୍ତି। ତୁ ଗୋଟେ କାମ କର, ଉପର ଆଗକୁ ଆସେ। ହଁ ଦେଖିଆ ଟିକେ ଅପେକ୍ଷା କରିବି ଅଙ୍କଲ କେତେବେଳେ ଆସୁଛନ୍ତି, ନହେଲେ ନାଇଁ ଉପରବେଳେ ଆସିବି ଆଉ। ଆରେ ମୋ ବାପା ଆସିଲେଣି ବୋଧେ। ତୁ ଗୋଟେ କାମ କରିବୁ, ମୋ ବାପା ଯେତେବେଳେ ଆସିବେ ତାଟେ ଗୋଟାକୁ ଧରି ପକେଇବୁ। ଯେପର୍ଯ୍ୟନ୍ତ ପରମିଶନ ନ ଦେଇଛନ୍ତି ଗୋଡ଼ ଜମା ଛାଡ଼ିବୁନି। ହଉ ଠିକ୍ ଅଛି, ଯା କବାଟ ଖୋଲି ଦେଖିବା। ଅଙ୍କଲ ନମସ୍କାର। ହଁ ନମସ୍କାର ବେଟା, ନମସ୍କାର। ବେଟା କୁଆଡ଼େ ଆସିଥିଲୁ ଆମ ଘରରେ? କ'ଣ କାମ ଥିଲା କି? ହଁ ଅଙ୍କଲ ତମ ପାଖରେ ଗୋଟେ ବଡ଼ କାମ ଥିଲା। ହଉ କହ। ଆରେ ବେଟା କ'ଣ ହେଲା? ମୋ ଗୋଡ଼ କ'ଣ ଧରିଛୁ? କ'ଣ ଗୋଟେ କହିବୁ ବୋଲି କହୁଥିଲୁ, ମୋ ଗୋଡ଼ କ'ଣ ପୁଣି ଧରିଲୁ? ଅଙ୍କଲ ମୁଁ କହିବା ପରେ ତମେ ତ ପଳେଇବ, ଆଗୁଆ ଗୋଟା ଧରିଛି। ହଉ କ'ଣ କହିବାର ଅଛି କହ। ଆମ ସ୍କୁଲ ତରଫରୁ ପିକନିକ୍ ପ୍ରୋଗ୍ରାମ୍ ସାର୍ କରିଛନ୍ତି, ଅନୁମତି ପାଇଁ ଆପଣଙ୍କ ଗୋଡ଼ ଧରିଛି ଆଉ। ଆରେ ମୋ ଗୋଡ଼ ଧରିଲେ କ'ଣ ହେବ? ତୋ ବାପା ବାପାଙ୍କ ଗୋଡ଼ ଧରିଲେ ସେ ସିନା ମୋ ପାଇଁ ଅନୁମତି ତମ ମିଳିବ, ଗୋଡ଼ ଧରିଛି। ମୋ ଗୋଡ଼ ଧରିଲେ ଅନୁମତି କିଏ ଦେବ? ଆରେ ତୁ ବିଲକୁଲ ମୋ ବାପା ଗୋଡ଼ ଛାଡ଼ନି ଯେପର୍ଯ୍ୟନ୍ତ ଅନୁମତି ନ ଦେଇଛନ୍ତି। ଆଚ୍ଛା, ତୋ ସାଙ୍ଗକୁ ତାହେଲେ ପରମିଶନ ଆଣିଛୁ? ହଁ, ଏବେ ତାହେଲେ ବିଲକୁଲ ଆଉ ପରମିଶନ ମିଳିବନି। ବାପା ଗୋଡ଼ ବିଲକୁଲ ଛାଡ଼ନି ଯେପର୍ଯ୍ୟନ୍ତ ପରମିଶନ ନ ଦେଇଛନ୍ତି। ସେମିତି ଧରିଥା ଜୋରସେ ବଢ଼େଇ। ଆଉ ତ ଟେନସନ୍ ନେନି, ଯେ ପର୍ଯ୍ୟନ୍ତ ପରମିଶନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଛାଡ଼ିବେନି। ଆରେ ବେଟା ପରମିଶନ ପାଇଁ ଆସିଛୁ ନା ମୋ ଗୋଡ଼ ଭାଙ୍ଗିବାକୁ ଆସିଛୁ? ଗୋଡ଼ ଛାଡ଼ିଲେ ସିନା ପରମିଶନ ଦେବି। ଅଙ୍କଲ ଆଗ ପରମିଶନ ଦରକାର, ତାପରେ ଗୋଡ଼ ଛାଡ଼ିବି। ବିଲକୁଲ ଛାଡ଼ନି, ଜୋରସେ ଜାବୁଡ଼ିକି ଧରିଥା। ଆଚ୍ଛା ବେଟା, ଏଇ ଦିନ ଦେଖିବା ପାଇଁ ତୋତେ ସ୍କୁଲ ଛାଡ଼ିଥିଲି। ବାପା ଆଜି ଇମୋସନାଲ ଅତ୍ୟାଚାର ଜମା ଚଳିବନି। ହଉ ଠିକ୍ ଅଛି ବେଟା, ଏଇଟା ଲାଷ୍ଟ ଥର। ୟା ପରେ ଆଉ ପରମିଶନ ମାଗିଲେ ବିଲକୁଲ ଦିଆଯିବନି। କିଛି ନାହିଁ ୟାର, ଯେତେବେଳେ ପରମିଶନ ଦରକାର ହେବ ମୋତେ ଡାକିଦେବୁ, ଗୋଡ଼ ଧରିକି ପଳେଇ ଆସିବି ମୁଁ ଆଉ।